ପାର୍ବଣ ପାଇଁ ଚଳଚଞ୍ଚଳ ହୋଇ ପଡ଼ିଛି ରାଜଧାନୀ। ଆମେ ଏବେ ଅଛୁ ପଟିଆ ରୋଡ଼ରେ ଅଛୁ। ଆମ ସହିତ ଆପଣ ଦେଖୁଛନ୍ତି ପୂଜା କମିଟିର ସଦସ୍ୟମାନେ ଅଛନ୍ତି। ଆମେ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା କି କେଉଁଭଳି ଭାବରେ ପୂଜା ଚାଲିଛି। ଆଜ୍ଞା କ'ଣ କହିବେ, କିଭଳି ଭାବରେ ପୂଜା ନୀତି ଚାଲିଛି ମାଆଙ୍କର? ପୂଜାନୀତି ମାଆଙ୍କ ଦୟାରୁ ବହୁତ ସୁରୁଖୁରୁରେ ଚାଲିଛି। ଆଜି ଅଳ୍ପ ଟିକେ ହାଲକା ବର୍ଷା ହେଲା, କିନ୍ତୁ ମାଆଙ୍କ ଦୟାରୁ ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ ପୂଜା ଚାଲିଛି। ନିଶ୍ଚିତ ରୂପରେ ଆମେ ପୂଜାରୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ଦିନଲିପିକୁ ସ୍ୱାଗତ। କ'ଣ କହିବେ ଆପଣ, କେମିତି ମାଆଙ୍କର ପୂଜାରୀ ଦିନ ଚାଲିଛି? ଆମର ଏ ସାଇ ନିକେତନ ପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନେ ସୁନ୍ଦର ଭାବରେ ନିଜର କର୍ତ୍ତବ୍ୟକୁ ପରିପାଳନ କରୁଛନ୍ତି। ଏଥିସହିତ ଆମମାନଙ୍କୁ ମଧ୍ୟ ନିୟମର ମାଆଙ୍କର ଯେଉଁ ନୀତିକାନ୍ତି ଅଛି ବିଶୁଦ୍ଧ ଭାବରେ ଆମେ ତାକୁ ପରିଚାଳନା କରୁଛୁ। ସକାଳ ବେଳା ଆମର ସକାଳୁ ସମସ୍ତ ସମୟ ସବୁ ସକାଳୁ ସୂର୍ଯ୍ୟ ପୂଜା ହେଉଛି। ଏହାପରେ ଆମର ମାଆଙ୍କର ଉପଚାର ପୂଜା ହେଉଛି। ତାପରେ ଆମର ଦେବୀଙ୍କର ନୀତିକ୍ରାନ୍ତି ହୋଇସାରିଲା ପରେ ବିଶ୍ରାମ ଦିଆଯାଉଛି। ତାପରେ ଆମର ସନ୍ଧ୍ୟା ସମୟରେ ହବନ କାର୍ଯ୍ୟ ହେଉଛି। ଏହାପରେ ମଧ୍ୟ ଆଳତୀ କାର୍ଯ୍ୟ ହେବ। ମାଆଙ୍କର ଆମର ସମସ୍ତ କର୍ମକର୍ତ୍ତାମାନେ ଏଠାରେ ଉପସ୍ଥିତ ରହି ମାଆଙ୍କର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ନାଇଁ, ଆମର ପରିଚାଳନା ଆମର କମିଟିର ସମସ୍ତ ସଦସ୍ୟ ବହୁତ ଉଚ୍ଚକୋଟିର ମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ଆମର ଯେଉଁ ଭଲ୍ୟୁଣ୍ଟିୟର ମେମ୍ବର ଯେଉଁ ଅଛନ୍ତି ସମସ୍ତେ ବି ସହଯୋଗ କରିକି ବର୍ତ୍ତମାନ ଆମର ଏଇଟା ଫାଷ୍ଟ ପ୍ରଥମ ବର୍ଷ ଆମେ ଏଇଟା କରୁଛୁ। ଆଉ ଏତେ ମାନେ ଆମେ ଖୁସି ଅଛୁ, ଆମେ ମାନେ ବହୁତ ଖୁସି ଯେ ଆଜି ମାନେ ଆମେ ଏଇ ପର୍ବଟାକୁ ପାଳନ କରିବା ପାଇଁ ଆମେ ଏଠାରେ ଯେତେ ଉପସ୍ଥିତ ଅଛନ୍ତି ସମସ୍ତେ ବି ଖୁସି ଅଛନ୍ତି। ନାଇଁ ନାଇଁ, ମୁଁ ତ ବହୁତ ଖୁସି। ମୁଁ ଲିଙ୍ଗରାଜ ଅର୍ଥ ସାଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ପ୍ରଥମ ଥର ଏଇଠି ଦୁର୍ଗା ପୂଜା କରୁଛନ୍ତି ଏବଂ ସମସ୍ତେ ଏଠି ଉପଭୋଗ କରୁଛନ୍ତି। ମୁଁ ଆସିକି ମଧ୍ୟ ଏଠି ବହୁତ ଖୁସି ଅନୁଭବ କରୁଛି ଏବଂ ବଢ଼ିଆ ଭାବରେ ଏଠି ଆରେଞ୍ଜମେଣ୍ଟ କରାହେଇଛି ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। କେତେ ଜଣ ମାଆ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମାଆ, ଆପଣ ଆଜି ମାଆଙ୍କୁ ଦର୍ଶନ କଲେ କ'ଣ କରିବ? ବହୁତ ଭଲରେ ଚାଲିଛି, ସୁରୁଖୁରୁରେ କାମ ଚାଲିଛି। ଯେହେତୁ ଆମର ଯଦି ଆଧ୍ୟାତ୍ମିକ ଯଦି ଲୋପ ପାଇଯିବ ତାହେଲେ ଆମର କମିଟି ବି ଷ୍ଟ୍ରଙ୍ଗ ହେବନି, ଆମର ୟୁନିଟ୍ ବି ଆସିବନି। ତେଣୁ ମାଆ ଆସିଛନ୍ତି ମାନେ ଆମେ ଚାହୁଁଛୁ ଯେମିତି ୟୁନିଟ୍ଟା ବଢ଼ୁ ଆଉ ମାଆ ବି ଆମକୁ ଯେମିତି ସୁରକ୍ଷିତ ରଖିଥାନ୍ତୁ। ତ ଏ ସାଇ ନିକେତନ ପୂଜା ସମିତିର ଏ ପ୍ରଥମ ବର୍ଷ ମାଆଙ୍କର ପୂଜା ଏଠି ହେଉଛି। ଏଇ ପୂଜା ପାଇଁ ବିଗତ 3 ବର୍ଷରୁ ଆମର ଯିଏ ମୁଖ୍ୟ ସାର୍ ଶ୍ରୀଯୁକ୍ତ ଲିଙ୍ଗରାଜ ରଥ ଚେଷ୍ଟା କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ କୋଭିଡ଼ ଯୋଗୁଁ ହୋଇପାରିନଥିଲା। ଆଉ କିନ୍ତୁ ଏ ବର୍ଷ ଯାହା ହେଉ ମାଆଙ୍କ କୃପାରୁ ସବୁ ଠିକ୍ଠାକ୍ ଚାଲିଛି। ସମସ୍ତେ ସହଯୋଗୀ ଆଉ କର୍ତ୍ତା ଉଦ୍ୟୋକ୍ତା ସମସ୍ତଙ୍କର ସାହାଯ୍ୟ ବହୁତ ଭଲ ଭାବରେ ଅଛି। ଆଉ ଆଶା କରୁଛି ମୁଁ ଆସନ୍ତା ବର୍ଷକୁ ଆହୁରି ଭଲ ଭାବରେ ମଧ୍ୟ ହେବ। ଏ ବର୍ଷ ପ୍ରଥମ ବାର୍ଷିକ ପୂଜା ଅନୁଷ୍ଠିତ ହେଉଛି। ଏ ପୂଜା ଅନୁଷ୍ଠିତ ହେବାର ମୁଖ୍ୟ ପୁରୋଧା ଆମର ସଭାପତି ମହୋଦୟ ଶ୍ରୀ ଲିଙ୍ଗରାଜ ରଥ, ତାଙ୍କର ପ୍ରଚେଷ୍ଟା, ପ୍ରଥମ ପ୍ରଚେଷ୍ଟାରେ ହିଁ ଏ ପୂଜା ସର୍ବକଲ୍ୟାଣ ନିମନ୍ତେ ଆୟୋଜନ କରାଯାଇଛି। ଆଜି ମୁଁ ବହୁତ ଖୁସି, ମାନେ ନିଜକୁ ମାନେ କହିପାରୁନି, ଖୁସିଟା ବ୍ୟକ୍ତ କରିପାରୁନି। କାରଣ ଆମ ସାଙ୍ଗରେ ଯେଉଁମାନେ ଭଲ୍ୟୁଣ୍ଟର ଭାଇମାନେ ଅଛନ୍ତି ବା ସହଯୋଗୀ ଆମ କର୍ମକର୍ତ୍ତା ଅଛନ୍ତି, ସମସ୍ତେ ଏକା ଦିନ ରାତି ଯେଉଁ ଭାବରେ କାର୍ଯ୍ୟ କରି ଚାଲିଛନ୍ତି, ଆଉ ମଉସାଙ୍କ ତତ୍ତ୍ୱାବଧାନରେ, ଶ୍ରୀ ଲିଙ୍ଗରାଜ ରଥଙ୍କ ତତ୍ତ୍ୱାବଧାନରେ ଯେଉଁ ଭାବରେ ଚାଲିଛି, ବହୁତ ଲୋକ ଏଠାକରେ ଆସି ଖୁସି ହେଉଛନ୍ତି ଏବଂ ଦେଖିକରି କହୁଛନ୍ତି ଇଏ କ'ଣ ପ୍ରଥମ ବର୍ଷର ପୂଜା, ଏଇ ଭାବରେ ଅନୁଭୂତି ଏଠାରେ ଚାଲିଛି। ତେଣୁ ମୁଁ ମୋର ଯେଉଁମାନେ ଭଲ୍ୟୁଣ୍ଟର ଭାଇମାନେ ଅଛନ୍ତି ତଥା ଆମ ସହଯୋଗୀ ମୁନା ଭାଇ, ଅରୁ ଭାଇ, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। କାରଣ ଏସବୁ କାର୍ଯ୍ୟକ୍ରମରେ ମାଆଙ୍କ ଆଶୀର୍ବାଦ ଥିଲେ ହିଁ ଏପରି କାର୍ଯ୍ୟକ୍ରମ ହୋଇପାରେ। ତେଣୁ ସେମାନେ ସମସ୍ତଙ୍କ ସହଯୋଗରେ ଏ କାମଟା ସୁରୁଖୁରୁରେ ଚାଲିଛି, ସେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନାଇଁ, ମୁଁ ବହୁତ ଖୁସି। ଆମେ ଏଠି ସାଇ ନିକେତନର ପ୍ରତିଷ୍ଠାତା ଲିଙ୍ଗରାଜ ବାବୁଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଆଉ ତଥା ଆମର ଯେତିକି କର୍ମକର୍ତ୍ତା ଅଛନ୍ତି, ଭଲ୍ୟୁଣ୍ଟିୟର୍ସ ଅଛନ୍ତି, ବା ସମସ୍ତଙ୍କ ସହଯୋଗ ମାନେ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାଆଙ୍କୁ ଆମେ ପ୍ରଥମ ବର୍ଷ ପାଇକରି ବହୁତ ଖୁସି, ଆଉ ବହୁତ ଖୁସି ଅନୁଭବ କରୁଛୁ। ଆଉ ଏମିତି ମାଆଙ୍କ କତିରେ ପ୍ରାର୍ଥନା କରୁଛୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଏମିତି ଆମ ଭିତରେ ସମସ୍ତଙ୍କ ଭିତରେ ଏକତା ବାନ୍ଧି ରହୁ, ସମସ୍ତେ ଭାଇଚାରା ଯେମିତି ଭଲ ରହୁ, ଆଉ ଏମିତି ଆଗାମୀ ବର୍ଷକୁ ଯେମିତି ଆମେ ମାଆଙ୍କୁ ଦର୍ଶନ କରିବୁ ଏଇଠି, ଏହା ହିଁ ପ୍ରାର୍ଥନା କରୁଛୁ ମାଆଙ୍କ ପାଖରେ। ଆମ ସହିତ କିଛି ଭଲ୍ୟୁଣ୍ଟିୟରକୁ ଯୋଡ଼ିବା ପଚାରିବା, ଆପଣମାନେ ଭଲ୍ୟୁଣ୍ଟିୟର ଭାବରେ କାର୍ଯ୍ୟ ନିର୍ବାହ କରୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ମାଆଙ୍କ ସେବାରେ କେମିତି?
प्रथम वर्ष होता आम खुशी अच्छा सब सब भल चाहूबी करुचु सब चेष्टा करुचु भल हाँ एकजुट होकर रहीबू आ भल चेष्टा भी करूँ आज्ञा आमर नुआ वर्ष आरंभ होमर एमती कमिटी बेला भी आम सब पिलागुड़ा भल आम माँ का भी आम आशीर्वाद कर वर्ष को आहरी आयोजन करूँ आम कमी भल रु आम बसी सारा बाबू द्वारा आम आगे भल जाऊ आर वर्ष को सर नमस्कार निश्चित रूप से आपड़ भलेंटियर प्रतिक्रिया शुणुते कर्मी को प्रतिक्रिया शुणुते अनुष्ठान कर्मकर्ता प्रतिक्रिया शुणुते समस्त उत्साह सह प्रथम वर्ष माँ को ये दुर्गा पूजा अनुष्ठित कर आगामी दिन में पुणी जारी रखे प्रतिक्रिया भुवनेश्वर विष्णु विश्वश्री दिन रिप्लाइ।